ପଟ୍ଟନାୟକ ଯାହା ଚାହୁଁଥିଲେ, ବଜେଟ୍ ଅଧିବେଶନରେ ହଟ୍ଟଗୋଳ ହଉ, ବଜେଟ୍ ରିଲେଟେଡ୍ କିଛି ଆଲୋଚନା ନ ହଉ, ବର୍ତ୍ତମାନ ସେଇଆ ହେଉଛି, କ'ଣ କହିବେ? ସେ ଉଦ୍ଦେଶ୍ୟ ଆମର ନାହିଁ କି ନବୀନ ପଟ୍ଟନାୟକର କଥାକୁ ଆମେ ଅପେକ୍ଷା କରୁ କି ତା ଆଶାକୁ ଆମେ ଅପେକ୍ଷା କରୁ କି ତା ନୀତିକି ଆମେ ଅପେକ୍ଷା କରୁ। କଂଗ୍ରେସ ତା ଷ୍ଟାଣ୍ଡରେ ଅଛି। ଗୋଟେ ଓଡ଼ିଶା ଗୋଟେ ସିଟିଂ କ୍ୟାବିନେଟ୍ ମିନିଷ୍ଟର, ଗୋଟେ ଉଚ୍ଚ ଶିକ୍ଷିତ ଲୋକ, ଗୋଟେ ବିରାଟ ଶିଳ୍ପପତି, ତାକୁ ଦିନ ଦ୍ୱିପହରେ ମରାଗଲା। ସେ ଗୁଳି ମିଳୁନି, କିଛି ଜଣାପଡ଼ୁନି, ଖାଲି ସନ୍ଦେହ ସନ୍ଦେହ ଭିତରେ କ୍ରାଇମ୍ ବ୍ରାଞ୍ଚ ତାର ବୁଲୁଛି। ପ୍ରତିଦିନ ରେପ୍ ଓଡ଼ିଶାରେ, ପ୍ରତିଦିନ ଚୋରି, ପ୍ରତିଦିନ ଡକାୟତ, ପ୍ରତିଦିନ ଗଞ୍ଜା ଗଞ୍ଜେଇ ଧରା ହଉଛି, ଅଫିମ ଧରା ହଉଛି, ବ୍ରାଉନ୍ ସୁଗର ଧରା ହଉଛି। ସାର୍, ନବ ଦାସଙ୍କ ଝିଅ କହୁଛନ୍ତି ଏଇ କଥାକୁ ନେଇକି ରାଜନୀତି ତାଙ୍କ ଝିଅ ଗୁଡ଼ା ବେଶୀ ଗପିବା ଦରକାର ନାହିଁ। ତମ ବାପା ଯାଇଛି, ତମେ ଦୁଃଖରେ ରହୁନ, ତମେ ଗୋଟେ ୟାଡୁ ସାଡୁ ଗପୁଛ କ'ଣ? ଆମେ ଗୋଟେ ଚାହୁଁଛୁ ପ୍ରକୃତ ତଥ୍ୟ କ'ଣ। ତମ ବାପାଙ୍କୁ ଜିଅନ୍ତା ମାରି ଦେଇଛି, ତମେ କହୁଛ ଚୁପ୍ ହେଇ ରୁହ। ତଦନ୍ତ କି କଥା ଏଗୁଡ଼ାକ? ତମେ କି ଝିଅ? ତମ ବାପାଙ୍କୁ ଜିଅନ୍ତାରେ ମାରି ଦିଆଯାଇଛି ଲୋକଙ୍କ ଆଗରେ। ଆମେ କହୁଛୁ ପ୍ରପର ତଥ୍ୟ ବାହାରୁ, କିଏ ମାରିଛନ୍ତି, କାହିଁ ମାରିଛନ୍ତି। ତମେ କହୁଛ ବାହାରନି। ସେ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି। ତାଙ୍କର ମୁଖ୍ୟମନ୍ତ୍ରୀ ପାଇଁ ଭରସା ଥାଇପାରେ, ଜନସାଧାରଣଙ୍କ ମୁଖ୍ୟମନ୍ତ୍ରୀ ଉପରେ ଭରସା ନାହିଁ। କାଲି ରାଜ୍ୟପାଳ ଅଭିଭାଷଣକୁ ବୟକଟ କଲୁ କାହିଁକି? ନା କଞ୍ଚା ମିଛ ଗୁଡ଼ାକ ସେ ରିପୋର୍ଟରେ ଲେଖା ହେଇଛି, ଯୋଉଟାକି ରାଜ୍ୟପାଳ ପଢ଼ୁଛନ୍ତି। ରାଜ୍ୟପାଳ ଯେ ଗୁଡ୍ ମ୍ୟାନ୍, ଜଣେ ପ୍ରଫେସର, ଜଣେ ଭଦ୍ରଲୋକ ଗଣେଶ ଲାଲ, ତା ପାଟିରେ କଞ୍ଚା ମିଛ ଗୁଡ଼ାକ ପ୍ରିଣ୍ଟ କରିକିରି ପଢ଼େଇବାଟା ଠିକ୍ ହଉ। ସେଇଥିପାଇଁ କାଲି ଆମେ ବିରୋଧ କରିବୁ। ଏବେ ବର୍ତ୍ତମାନ ତଦନ୍ତ ଦିଗହରା ହେଉଛି ନବ ଦାସଙ୍କ କେସ୍। ପୁରା ପୁରା କେତେ ପ୍ରକାର କ'ଣ ବାହାରିଲାନି, ତାର କିଛି ସୀମା ନାହିଁ। କିଏ କହୁଛି କୋଇଲା ଡିଲ୍, କିଏ କହୁଛି ଗାଡ଼ି ଡିଲ୍, ଟ୍ରାନ୍ସପୋର୍ଟ ଡିଲ୍, କିଏ କହୁଛି କ୍ରୋମ୍ ଡିଲ୍, କିଏ କହୁଛି ଲୁହାପତ୍ର ଡିଲ୍, କିଏ କହୁଛି ଜାଗା ଡିଲ୍, କେତେ ବାହାରିଲାନି। ବାହାରିବା ଦରକାର। ପୁଖାନ ପୁଖାନ ଇନକ୍ୱାରି କରି ତଥ୍ୟ ଜନସାଧାରଣଙ୍କୁ ସରକାର ଜଣେଇବା ଦରକାର, ତାହେଲେ ଭଲ ହବ।